ବହୁଚର୍ଚ୍ଚିତ ଖଣି ଦୁର୍ନୀତି ମାମଲାର ନାଟକୀୟ ମୋଡ଼। ବେଆଇନ ଖଣି ଖନନ ଅଭିଯୋଗର ସାମ୍ନା କରିଥିବା ରାଜ୍ୟର କିଛି ପ୍ରମୁଖ ଲୁହାପଥର ଓ ମାଙ୍ଗାନିଜ୍ ଖଣି ଲିଜ୍ଧାରୀଙ୍କୁ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ କରାଯାଇଥିବା କମିଟି କରିଛନ୍ତି ଦୋଷମୁକ୍ତ। ଦେଖନ୍ତୁ, ଖଣି ଦୁର୍ନୀତି ନେଇ ପ୍ରଥମେ ଯେତେବେଳେ ବ୍ୟାପାର ଉଠିଲା ଏବଂ ମୁଁ ମଧ୍ୟ ନିଜେ ସୁପ୍ରିମକୋର୍ଟ ଦ୍ୱାରସ୍ଥ ହୋଇଥିଲି, ସୁପ୍ରିମକୋର୍ଟ ସେତେବେଳେ ସି ସିକି ଦେଇଥିଲେ ଏ ଘଟଣାର ଅନୁଧ୍ୟାନ କରିବା ପାଇଁ, ଏବଂ ଆମେ ମଧ୍ୟ ସି ସି ମଧ୍ୟ ଅନୁଧ୍ୟାନ କରି କହିଲେ ହଁ ବହୁତ ବେଆଇନ ଖଣି କାରବାର ହୋଇଛି। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେଇ ପ୍ରେୟାର ଆମର ମଧ୍ୟ ଥିଲା, ଆପରେ ମଧ୍ୟ କମିଶନ ହେଉ କମିଶନ କେନ୍ଦ୍ର ସରକାର ଗୋଟେ କମିଶନ ବସାଇଲେ, ଶାହା କମିଶନ ଆପଣ ଜାଣିଛନ୍ତି, ଶାହା କମିଶନ ମଧ୍ୟ ଅନୁସନ୍ଧାନ କରି କହିଲେ ବହୁତ ବେଆଇନ ଖଣି କାରବାର ହୋଇଛି। ଦୁଇ ଅବସର ବିଚାରପତି ଅନିଲ ଆର୍ ଡାଭେ ଓ ଜିଏସ୍ ସାଂଘଭିଙ୍କୁ ନେଇ ଗଠିତ କମିଟି ରିପୋର୍ଟରେ ମିନେରାଲ କନସେସନ ନିୟମ 1960 ରୁଲ 37 ଓ ଏମ୍ଏମ୍ଡିଆର୍ ଆଇନର ସେକ୍ସନ 6 ଅଭିଯୁକ୍ତ ଖଣି ଲିଜ୍ଧାରୀମାନେ କେଉଁଠାରେ ବି ଉଲ୍ଲଂଘନ କରିନଥିବା ସ୍ପଷ୍ଟ ଭାବେ କୁହାଯାଇଛି। ଅର୍ଥାତ୍ ଅନ୍ୟ ସଂସ୍ଥାକୁ ନିୟନ୍ତ୍ରଣ ହସ୍ତାନ୍ତର କରିବା ଓ ଅନୁମତି ମିଳିଥିବା ଅଞ୍ଚଳଠାରୁ ଅଧିକ ସ୍ଥାନରେ ଖଣି ଖନନ କରିବା ଭଳି ସଙ୍ଗୀନ ଅଭିଯୋଗ କ୍ଷେତ୍ରରେ ଏସବୁ ସଂସ୍ଥା କ୍ଲିନ୍ ଚିଟ୍ ପାଇଛନ୍ତି। ତେବେ ରାଜ୍ୟର ପ୍ରାୟ 15 ଅଧିକ ଖଣି ଲିଜ୍ଧାରୀଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଥିଲା। ସମସ୍ତ ତଥ୍ୟ ଓ ନ୍ୟାୟିକ ସ୍ଥିତିକୁ ଅନୁଧ୍ୟାନ କରି କମିଟି କହିଛନ୍ତି ଯେ ମେସର୍ସ ରୁଙ୍ଗଟା ମାଇନ୍ସ ଲିମିଟେଡ୍, ରୁଙ୍ଗଟା ସନ୍ସ ପ୍ରାଇଭେଟ୍ ଲିମିଟେଡ୍, ମେସର୍ସ ମାଙ୍ଗାଲାଲ ରୁଙ୍ଗଟା ବଣେଇ ଇଣ୍ଡଷ୍ଟ୍ରିଆଲ କମ୍ପାନୀ, ଫିଗ୍ରେଡ୍ ଆଣ୍ଡ କମ୍ପାନୀ ପ୍ରାଇଭେଟ୍ ଲିମିଟେଡ୍ ଏମ୍ଏମ୍ଡିଆର୍ ଆଇନର ସେକ୍ସନ 6 ନିୟମ ଉଲ୍ଲଂଘନ କରିନାହାନ୍ତି। ସେହିଭଳି ରୁଲ 37 ଉଲ୍ଲଂଘନ ନେଇ କେଜେଏସ୍ ଆଲୁୱାଲିଆ, କବିତା ଅଗ୍ରୱାଲ ମେସର୍ସ ମିଡ୍ ଇଷ୍ଟ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ଲିମିଟେଡ୍, ଇନ୍ଦ୍ରାଣୀ ପଟ୍ଟନାୟକ, ମେସର୍ସ ସିଜାରୁଦ୍ଦିନ ଆଣ୍ଡ କମ୍ପାନୀ, ଆର୍ପି ସାଓ, ସାରଦା ମାଇନ୍ସ ପ୍ରାଇଭେଟ୍ ଲିମିଟେଡ୍, ମାଲା ରାୟ, ଆରିଆନ୍ ମାଇନିଂ ଆଣ୍ଡ ଟ୍ରେଡିଂ କର୍ପୋରେସନ ପ୍ରାଇଭେଟ୍ ଲିମିଟେଡ୍ଙ୍କ ବିରୋଧରେ ଆସିଥିବା ଅଭିଯୋଗ ଉପରେ କମିଟି ଶୁଣାଣି କରିଥିଲେ। କମିଟି ଦ୍ୱାରା 4 ଲିଜ୍ଧାରୀଙ୍କୁ କ୍ଲିନ୍ଚିଟ୍ ମିଳିଥିବା ବେଳେ ସେମାନଙ୍କ ଦ୍ୱାରା ରୁଲ 37 ଉଲ୍ଲଂଘନ ହୋଇନଥିବା ସ୍ପଷ୍ଟ କରିଛି କମିଟି। ବ୍ୟୁରୋ ରିପୋର୍ଟ, କୋଣାର୍କ ଟିଭି।